ପ୍ରକୃତରେ ହନୁମାନ କାହିଁକି ଅର୍ଜୁନଙ୍କ ରଥର ଧ୍ୱଜା ଉପରେ ବସିଥିଲେ, କ'ଣ ଆପଣ ଜାଣିଛନ୍ତି କି? ଯେତେବେଳେ ଅର୍ଜୁନ ତୀର୍ଥଯାତ୍ରା କରୁଥିଲେ, ସେ ସେତେବେଳେ ରାମେଶ୍ୱରମରେ ପହଞ୍ଚି ସେଠାରେ ଭଗବାନ ଶ୍ରୀରାମଙ୍କ ପଥରରେ ତିଆରି ସେତୁ ନିର୍ମାଣ କରିଥିବା ସ୍ଥାନକୁ ଦେଖିଲେ। ସମୁଦ୍ର ତଟରେ ଠିଆ ହୋଇ ଅର୍ଜୁନ କହିଲେ, "ଅଦ୍ଭୁତ ସ୍ଥାନ। କିନ୍ତୁ ମୁଁ ଭାବୁଛି, ଯଦି ପ୍ରଭୁ ରାମ ସ୍ୱୟଂ ଏକ ମହାନ ଧନୁର୍ଦ୍ଧାରୀ ଥିଲେ, ତେବେ ସେ ପଥରରେ ସେତୁ କାହିଁକି ତିଆରି କଲେ? ସେ ସମୟରେ ଯଦି ମୁଁ ଥାନ୍ତି, ମୁଁ ମୋର ବାଣରେ ଏମିତି ଏକ ସେତୁ ବନାଇ ଦେଇଥାନ୍ତି, ଯାହା ଉପରେ ସମସ୍ତ ବାନର ସେନା ଯାଇପାରିଥାନ୍ତେ।" ଏହା ଶୁଣି ସାମ୍ନାରେ ବସିଥିବା ଏକ ବାନର ହସି କହିଲେ, "ଅର୍ଜୁନ, ତୁମ ଆତ୍ମବିଶ୍ୱାସରେ ଅଭିନନ୍ଦନୀୟ। କିନ୍ତୁ ବାଣର ସେତୁ ଆମ ବାନର ମାନଙ୍କ ଭାର ବୋହି ପାରିବ ନାହିଁ।" ଅର୍ଜୁନ ତୁରନ୍ତ କହିଲେ, "ମୋ ସେତୁ ଯଦି ଭାଙ୍ଗିଯାଏ, ମୁଁ ନିଜେ ଅଗ୍ନିକୁଣ୍ଡରେ ପ୍ରବେଶ କରିବି। ଆଉ ଯଦି ଟିକିଯାଏ, ତେବେ ଆପଣଙ୍କୁ ଅଗ୍ନିକୁଣ୍ଡରେ ପ୍ରବେଶ କରିବା ପାଇଁ ପଡିବ।" ବାନର ରୂପରେ ବସିଥିବା ସେହି ବ୍ୟକ୍ତି ହେଲେ ସ୍ୱୟଂ ହନୁମାନ। ସେ କହିଲେ, "ଠିକ ଅଛି।" ଅର୍ଜୁନ ଧ୍ୟାନ ଲଗାଇ ତାଙ୍କ ଧନୁରୁ ବାଣ ଛଡି ଏକ ଅଦ୍ଭୁତ ସେତୁ ତିଆରି କଲେ। ତାପରେ ହନୁମାନ "ଜୟ ଶ୍ରୀରାମ" ବୋଲି କହି ପ୍ରଥମ ପାଦ ରଖିଲେ। ସେତୁଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଅର୍ଜୁନ ପୁଣି ଏକ ବଡ ସେତୁ ବନାଇଲେ। ହନୁମାନ ଏକ ଝାମ୍ପ ଦେଲେ ଏବଂ ସେତୁ ପୁନଃ ଭାଙ୍ଗିଗଲା। ଏଥର ଅର୍ଜୁନ ଦୁଃଖିତ ହେଲେ ଏବଂ କହିଲେ, "ମୋ ବାଣରେ କଣ ଏତିକି ଶକ୍ତି ମଧ୍ୟ ନାହିଁ?" ତଥାପି ସେ ତୃତୀୟ ସେତୁ ତିଆରି କଲେ। ହନୁମାନ ପ୍ରଥମ ପାଦ ରଖିଲେ, କିନ୍ତୁ ସେତୁ ଭାଙ୍ଗିଲା ନାହିଁ। ତାପରେ ହନୁମାନ ଏକ ଶକ୍ତିଶାଳୀ ଝାମ୍ପ ଦେଲେ। ତଥାପି ସେତୁଟି ଭାଙ୍ଗିଲା ନାହିଁ। ହନୁମାନ ଆଶ୍ଚର୍ଯ୍ୟ ହୋଇ ସମୁଦ୍ରକୁ ଦେଖିବା ପାଇଁ ଗଲେ। ସେ ଦେଖିଲେ, ସ୍ୱୟଂ ଭଗବାନ କୃଷ୍ଣ କଇଁଛ ରୂପରେ ସେତୁକୁ ସମାଲୋଚନା କରୁଛନ୍ତି। ହନୁମାନ ଆସି କହିଲେ, "ଅର୍ଜୁନ, ଅଗ୍ନି ପ୍ରସ୍ତୁତ କର, ମୁଁ ହାରିଗଲି।" ଅର୍ଜୁନ ଅଗ୍ନି ଜଳାଇବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ଦିବ୍ୟ ପ୍ରକାଶରେ ଶ୍ରୀକୃଷ୍ଣ ପ୍ରକଟ ହେଲେ। କୃଷ୍ଣ କହିଲେ, "ହନୁମାନ, ତୃତୀୟ ପଦ ଯେତେବେଳେ ତୁମେ ରଖିଲ, ମୁଁ କଛୁଆ ରୂପରେ ତଳେ ଥିଲି। ମୁଁ ଯଦି ନଥାନ୍ତି, ତାହେଲେ ସେତୁ ପୁନଃ ଭାଙ୍ଗି ଯାଇଥାନ୍ତା।" ଏହା ଶୁଣି ହନୁମାନଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, "ପ୍ରଭୁ, ମୁଁ ଅପରାଧ କରିଛି।" ଶ୍ରୀକୃଷ୍ଣ ମୃଦୁ ହସି କହିଲେ, "ଏସବୁ ମୋର ଇଚ୍ଛାରେ ହୋଇଛି ହନୁମାନ। ଏବେ ମୁଁ ଚାହେଁ ଯୁଦ୍ଧରେ ଅର୍ଜୁନଙ୍କର ବିଜୟ ନିଶ୍ଚିତ ହେବା। ତେଣୁ ମୁଁ ଚାହୁଁଛି ତୁମେ ସଦା ସର୍ବଦା ଅର୍ଜୁନଙ୍କ ରଥର ଧ୍ୱଜାରେ ବସିବା ପାଇଁ।" ଏହା ଶୁଣି ହନୁମାନ ପ୍ରଭୁଙ୍କ କଥାରେ ରାଜି ହେଲେ ଓ ଯୁଦ୍ଧରେ ଅର୍ଜୁନଙ୍କ ଧ୍ୱଜାରେ ବସିଲେ ଏବଂ ଶେଷରେ ଯୁଦ୍ଧରେ ଅର୍ଜୁନଙ୍କର ହିଁ ବିଜୟ ହେଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ "ଜୟ ହନୁମାନ" ନିଶ୍ଚୟ ଲେଖନ୍ତୁ। Thank you.